हाय फ्रेंड्स मु शुभम आपण मानक स्वागत जनाऊँ गोटे नुआ भिडियो आपण मानक आज गोटे नुआ प्लेस नुआ एरिया देखापी जाऊँ तो आपण मैंने देखिपे यार भ्यूटा तो केमती देखा तो से भिडियोटा बनैबा आपण मानक देखा आपण मानक देखापी खास करके आम जाऊँ तो देखापी से कि रोच चलतु देखा पहाड़ उपर से मैंने केते कष्ट कर रोच खावा पाइबा आने कष्ट कर देखा आपण मैंने देखिपे आम सह मिसाई ये जो पहाड़ इलाकार से जो आसिक रोच कहीं चाषबास टाइम से आसिक घर छाड़ी ये पहाड़ उपर आसिक रोच फसल जगिकी रखापी आमती रोच चलतु सहित मिसवा देखु तो जुआड़ देखिए खाली मक्का लगी देखिपे मक्का मांडिया आ कपा चाष ये कर रोच देखते लोक फ्रेंड्स मैंने देख पारे घर को भाया भाईना आप घर यहाँ ना ये आसिक रोच नाई घर होची जे बुसड़ी जाइए घर फसल फसल घर तो नाई घर भांगी जाइए रहा मांडिया तापरे मक्का तापरे बिरी एतकी आगा पहाड़ आर्किस्टा काठ पत्र आणबू तापरे डेली मुंडा आणबू तापरे एटी आकार रोचु खाइबा आर्किस्टा मांडिया पेज खाऊ भात खाऊ आउ शाग डाल एतकी तो हाँ आपण मैंने देखिए घर गुड़ा ये
ଦେଖିପାରୁଥିବେ ମାନେ ଘର ଗୁଡ଼ାକ କେମିତି ହେଇଛି। ଗୋଟିଏ ଗୋଟିଏ ଘର ପାହାଡ଼ ଉପରେ, ଏଠିକି ସେଠିକି ଯିବାକୁ ପଡ଼ୁଛି। ଯୁଆଡ଼େ ଦେଖିବ ଖାଲି ଆତ ଗଛ, ଚାରିଆଡ଼େ ଖାଲି ଆତ ଗଛ ଦେଖିବାକୁ ପାଇଯିବେ। ଏଠୁ ବି ସେମାନେ ନେଇ ବଜାରରେ ବିକ୍ରି କରି ଭଲ ପଇସା କିଛି ଇନକମ୍ କରିପାରୁଛନ୍ତି। ଆମେ ତ ଚାରିଆଡ଼େ ବୁଲିଲେ ତ ଏଠି ଗୋଟିଏ ଗୋଟିଏ ପାହାଡ଼ରେ ଘର ଚାରିଆଡ଼େ, ଯୁଆଡ଼େ ଦେଖିବେ ଗୋଟିଏ ଗୋଟିଏ ନିଜ ଜମି ପାଖରେ ସେମାନେ ଘର କରି ଯାଉଛନ୍ତି। ସେମାନେ ତାଙ୍କ ଫସଲକୁ ଜଗି ରହୁଛନ୍ତି। ବର୍ଷା ସିଜନରେ ହିଁ ସେମାନେ ଖାଲି ଏଇ ଚାଷ କାମଟି କରୁଛନ୍ତି, ଆଉ ଅନ୍ୟ ଟାଇମ୍ରେ ଚାଷ କାମଟା ତ ହେଇପାରିବନି। ପାହାଡ଼ ଇଲାକା ଯେହେତୁ ବର୍ଷା ହୁଏନି ଅଲଗା ଟାଇମ୍ରେ, କି ପାଣିର ସେତେ ସୁବିଧା ନାହିଁ, ତ ସେମାନେ ସେଥିପାଇଁ ଏଇ ଟାଇମ୍ରେ ଫସଲ କରନ୍ତି। ଆଉ ଏଇ ତାଙ୍କ ଜମି ପାଖରେ ହିଁ ଘର କରିକି ରଖନ୍ତି କୁଡ଼ିଆ ବନେଇକି। ଆଉ ଆମେ ତ ତାଙ୍କ ଗାଁ ମାନଙ୍କୁ ଯାଇଥିଲେ, ତ ଗାଁରେ କେହି ଲୋକ ନଥିଲେ, ସେମାନେ କହିଲେ କୁଡ଼ିଆ କରିକି ମାନେ ରହୁଛନ୍ତି, ସେଥିପାଇଁ ଆମେ ଏ ଏରିଆକୁ ଆସିଲେ। କୁଡ଼ିଆ କ'ଣ ପାଇଁ କରିକି ଆସିକି ରହୁଛନ୍ତି? କୁଡ଼ିଆ ମାନେ ଚାଷ କରାହେବ, ଗାଁରେ ରହିଲେ ଆମର ଚାଷ ହେବ ନାହିଁ। ତେଣୁକରି କୁଡ଼ିଆରେ ରହିଲେ ସେ ଆମର ଝାଡ଼ୁ ପାଡ଼ ମାରବାଡ଼ ସେଟା ହିଁ କତ ହେବ, ଶୁଣିଲେ କି ନାହିଁ। ତେଣୁକରି ଆମେ କୁଡ଼ିଆ ଘରଠୁ ଆମେ ଗାଁରେ ଯିବୁ ନାହିଁ। ଘର ଯାକ ଅଛି, ମାତ୍ର ଆମେ ଘରେ ଯିବୁନି। ଗାଁକୁ ଯାଇଥିଲେ ସବୁ ଚାବି ପକେଇକରି ତ ସବୁ ଜଣ ରହୁଛନ୍ତି କୁଡ଼ିଆ ମାଣ୍ଟି ଆଉ ଏମିତି ଆଉ। ଆମର ଚାଷ ଯୋଗୁଁ ବୋଲି କୁଡ଼ିଆ ପାଖରେ ଚାଷ ପାଖରେ ଟିକେ ତାଇ କରି ଚାଷ ଭଲ କଲେ ଚାଷଟା ଭଲ ହେବ। ତେଣୁକରି ଆମେ କୁଡ଼ିଆରୁ ଗାଁରେ ଯିବୁନି, ଶୁଣିଲେ କି ନାହିଁ। ମକା କଫା ଅନେକ ପ୍ରକାର ଚାଷ ଅଛି, ଧାନ ଚାଷ ବି ହେବ ପାଣି ଦେଖିକରି, ଏମିତି ହେଉଛି ଆଉ। ପାହାଡ଼କୁ ରହୁଛନ୍ତି, ମାନେ ପାଣି କେମିତି କ'ଣ ଆଣୁଛନ୍ତି? ପାଣି ପାଇବା ଅସୁବିଧା ଅଛି ଏ ଜାଗାରେ, ସେଥିପାଇଁ ପଞ୍ଚାୟତ ଅଫିସରେ ମଝିରେ ଯାଇଥିଲି, ଗୋଟେ ମିଟିଂଟା ରଖିଥିଲେ ସେ ଗ୍ରାମ ସଭା ମିଟିଂ ବୋଲି, ସେଠି ମୁଁ ଆଉ ଲେଖି କରିଦେଇଛି ପାଣି ସୁବିଧା ପାଇଁ ଆକା ଗୋଟେ ନଳକୂଅ ଦିଅ ବୋଲି ମୁଁ ଲେଖି କରିଦେଇଛି, ଶୁଣିଲେ କି ନାହିଁ। ପାଣି ପିଇବା ବି ଯେଉଁ ଏଠି ପାହାଡ଼ ଆଉ କ'ଣ କରୁ, ସେ ଝରଣା ପାଣିଟା ଆଡ଼ଜଷ୍ଟ କରି ପିଉଛୁ ଛୁଆଁ କରିକି। ଜଣା ପାଣି ହଁ ଛୁଆଁ କରିକି ପିଉଛୁ, ଆଉ କ'ଣ କରୁ। ପାଣି ସୁବିଧା ନାହିଁ ଆମକୁ, ପାଣିରେ ଆଗ ଅସୁବିଧା ବେଶୀ, ଶୁଣିଲେ କି ନାହିଁ। ପାହାଡ଼ ଏରିଆ ତ ନାହିଁ, କାହିଁକି ବୋଲେ ଚାଷ କରିବା ପାଇଁ ଆମର ଗୁଡ଼ିଆ ବାଡ଼ିରେ ନଥିଲେ ଆମକୁ ଚାଷ ହେବ ନାହିଁ। ଚାଷ ଏବେ ଗାଁକୁ କୁଡ଼ିଆ ଜମିକି ଛାଡ଼ି କରି ଗାଁକୁ ଗଲେ ସେଠି କତଟା ହେବ ନାହିଁ। କତ ସାର ପାଇଁ ବୋଲି ଆମେ ନିହାତି ସେଠି କୁଡ଼ିଆ ବାନ୍ଧିକି ରହିବାକୁ ପଡ଼ୁଛି, ଶୁଣିଲେ କି ନାହିଁ। ନହେଲେ ରହିନଥାନ୍ତୁ କୁଡ଼ିଆ ଘର, କାହିଁକି ରହିଥାନ୍ତୁ, ସେଇ କତ ପାଇଁ ଆକା ଆମେ ରହୁଛୁ, କତ ଚାଷ କରିବା ବୋଲି, ଶୁଣିଲେ କି ନାହିଁ। ସେତିକି ଆମର ରହିବା କାରଣ ସେଇତିକି। ଆପଣମାନେ ତ ଦେଖିଲେ ସେମାନଙ୍କ ଏରିଆ, ତ ସେମାନଙ୍କ ସହିତ ମିଶିଲେ, କଥା ହେଲେ,